ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂଆ ନ୍ୟୁଜ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ନ୍ୟୁଜ୍ ଭିଡ଼ିଓର ଟପିକ୍ ହେଲା, ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି, ଚେତାବନୀ ଦେଲେ ଆଇଏମ୍ଡି ଡିଜି। ଡବଲ ଲଘୁଚାପ। ପାଣିପାଗ ତରଫରୁ ଗୋଟେ ବଡ଼ ସୂଚନା ଆସୁଛି କି ଲଘୁଚାପ ପ୍ରଭାବରେ ଓଡ଼ିଶା ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୋମବାର ଆକଳନ କରିଛନ୍ତି। ଅବପାତ ଜନିତ ବର୍ଷା ବନ୍ୟା ସ୍ଥିତି ଆଣିପାରେ ବୋଲି ଆଇଏମ୍ଡି ଡିଜି ଗଣମାଧ୍ୟମକୁ କହିଛନ୍ତି। ସୋମବାର ଉତ୍ତର ଓଡ଼ିଶା ସାଙ୍ଗକୁ ମଙ୍ଗଳବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଏପରିକି କେତୋଟି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ା ବଙ୍ଗାଳ, ମହାନଦୀ ଏବଂ ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଏପରିକି ଉପକୂଳରେ ପାରାଦୀପ ଠାରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଅନ୍ୟପକ୍ଷେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷେ ଲଘୁଚାପ ପ୍ରଭାବରେ ଘଣ୍ଟାକୁ 30 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଥିବା ଆଇଏମ୍ଡି ଡିଜି ପ୍ରକାଶ କରିଛି। ଏ ଥିଲା ଆଜିର ପାଣିପାଗର ଖବର। ଆପଣମାନଙ୍କୁ ଯଦି ଏହି ଖବରଟି ଭଲ ହେଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓଟି କେମିତି ଲାଗିଲା। ଦେଖବା ନେକ୍ସଟ ନ୍ୟୁଜ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।